ହାଏ ସାଙ୍ଗମାନେ, ମୁଁ ଆଜି ମୋର ଗୋଟେ ଅନ୍ତରର କଥା କହିବାକୁ ଯାଉଛି। ଏ ଯେଉଁ ନ୍ୟୁଜ୍ରେ ସବୁ ଚାଲିଛି ନା, ଯେ ସୁଭଦ୍ରା ଯୋଜନାରେ ଯେଉଁ ଛାତ୍ରୀମାନେ ପଇସା ପାଉଛନ୍ତି ଦୁଇ ଦୁଇଟା ସ୍କିମ୍ରୁ, ତ ସେମାନଙ୍କର କଟିଯିବ। ଆଜ୍ଞା, ଟିକେ ଶୁଣନ୍ତୁ। ଛାତ୍ରବୃତ୍ତି ଯେଉଁମାନେ ବି ପାଇବେ ନା, ସେମାନଙ୍କର ଆଧାର ବେସ୍ଡ, I mean DBT ଅନୁସାରେ ପାଇବେ। ଆଉ ସୁଭଦ୍ରା ଯୋଜନା ଯେଉଁ ପଇସା ପାଉଛନ୍ତି ନା, ସେଇଟା ବି ଆଧାର ବେସ୍ଡ ଆଣ୍ଡ ଡିବିଟି ବେସ୍ଡ। ଯେଉଁମାନେ ସ୍କଲାରସିପ୍ ପାଉଛନ୍ତି, ସେମାନଙ୍କର ଅଲରେଡ଼ି ରିଜେକ୍ଟେଡ଼ ଅଛି ଆଉ ସେମାନେ ପଇସା ପାଉନାହାନ୍ତି। ଆଉ ଯଦି ବି କୌଣସି ଛାତ୍ରଛାତ୍ରୀ ପାଉଥିବେ, ସେଇଟା କଥା ମୁଁ କହୁଛି ଏବେ, ତ ଏଇଟା ଶୁଣନ୍ତୁ। ଏମିତି ଜାଣିଛନ୍ତି, ବହୁତ ସାରା ଗରିବ ପିଲା, ଗରିବ ଛାତ୍ରଛାତ୍ରୀ, ଯେଉଁମାନେ କି ସ୍କଲାରସିପ୍ ଉପରେ ଡିପେଣ୍ଡ କରନ୍ତି ସେମାନେ ପାଠ ପଢ଼ିବା ପାଇଁ, ଆଉ ବହୁତ ସାରା ରାସନ କାର୍ଡ଼ଧାରୀ ଗରିବ ଛାତ୍ର ଛାତ୍ରୀମାନେ, ବିଶେଷ କରି ଛାତ୍ରୀମାନେ ବହୁତ ଏଇ ସ୍କଲାରସିପ୍ ଟଙ୍କାରେ ହିଁ ପଢ଼ନ୍ତି। ସେମାନେ ସେ ସ୍କଲାରସିପ୍ ଟଙ୍କାକୁ ପାଠପଢ଼ାରେ ୟୁଟିଲାଇଜ୍ କରିଦେଲେ। ତ ଆପଣ କହୁଛନ୍ତି ଝିଅ ପିଲାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଯଦି ଆପଣ ସେଇ ଗରିବ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଗରିବ ଛାତ୍ରଛାତ୍ରୀଙ୍କୁ ଏକ୍ସଟ୍ରା ବି କିଛି ପଇସା ଦେଇ ଦେଉଛନ୍ତି, ସେମାନେ ପାଠପଢ଼ାରେ ହିଁ ୟୁଟିଲାଇଜ୍ କରିବେ। ତ ଅନ୍ୟ ଝିଅକୁ ଦେଉଛନ୍ତି, ସେମାନେ ସ୍ୱାବଲମ୍ବୀ ହେଉଛନ୍ତି, କିନ୍ତୁ ଯେଉଁମାନଙ୍କର ଦରକାର ନିହାତି, ତାଙ୍କୁ ଦେଉନାହାନ୍ତି। ଏଇଟା ଗୋଟେ କଥା। ଆଉ ଗୋଟେ ମେନ୍ କଥା, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସୁଭଦ୍ରା ଯୋଜନା କେବେଠାରୁ ଲାଗୁ ହେଲାଣି? 2024 ଠାରୁ। ଏପର୍ଯ୍ୟନ୍ତ ତିନିଟା କିସ୍ତି ଦେଇ ଦିଆ ସରିଲାଣି। ଯେଉଁମାନେ ପଢ଼ୁଥିଲେ, ସ୍କଲାରସିପ୍ ପାଉଥିଲେ, ସେମାନଙ୍କର ମନେକର 2024 ମସିହାରେ ତାଙ୍କର କୋର୍ସଟା ସରିବାର ଥିଲା। ଅଲରେଡ଼ି କୋର୍ସ ଖତମ ହେଇଯାଇଛି, କିନ୍ତୁ ସେମାନଙ୍କର ରିଜେକ୍ଟ ହେଇଯାଇଛି ସୁଭଦ୍ରା ଯୋଜନା। କିନ୍ତୁ ସେମାନେ ଆଉ ପାଉନାହାନ୍ତି। ତାଙ୍କର କୋର୍ସ ସରିଲାଣି, ସ୍କଲାରସିପ୍ ପଇସା ବି ପାଇବା ସରିଲାଣି, କିନ୍ତୁ ସେମାନେ ସୁଭଦ୍ରା ଯୋଜନା ଏବେ ବି ପାଉନାହାନ୍ତି କି ରିଜେକ୍ଟ ହେଇଯାଇଛି, ଠିକ୍ ବି ହେଉନି। ତ ସେମାନଙ୍କ ପାଇଁ କିଛି ଗୋଟେ ଭାବନ୍ତୁ ନା। ତ ଆପଣ ପଇସା ଦେବାକୁ କୁଣ୍ଠାବୋଧ କରୁଛନ୍ତି ଆଉ ବାହାନା କରିକି ଏମିତି କହୁଛନ୍ତି, ପଇସା ଫେରାନ୍ତୁ, ପଇସା ଦିଅନ୍ତୁ। ଏଗୁଡ଼ା ସବୁ ଗୋଟେ ଗୋଟେ ନାଟକ ଆଜ୍ଞା। କିଛି ବି ଦେଖୁନାହାନ୍ତି। ଛାତ୍ରଛାତ୍ରୀମାନଙ୍କୁ ଟିକେ ହେଲ୍ପ କରନ୍ତୁ। ଗରିବ ଛାତ୍ରଛାତ୍ରୀମାନେ ବହୁତ, ବିଶେଷ କରି ଛାତ୍ରୀମାନେ ବହୁତ ଅସୁବିଧାରେ ପାଠ ପଢ଼ୁଛନ୍ତି। ଟିକେ ବୁଝନ୍ତୁ। Thank you, ଧନ୍ୟବାଦ।